ଜୁହାର, ମୁଇଁ ମୋନାଲିସା ଦାସ ଆପଣଙ୍କୁ ଆପଣଙ୍କର ଏକା ଚ୍ୟାନେଲ ଦାସ କ୍ରିଏସନରେ ସ୍ୱାଗତ କରୁଛେଁ। ଆଜି ଗୋଟେ ନୂଆ ଜିନିଷଟେ ଆପଣଙ୍କର ମାନଙ୍କର ସହ ସେୟାର କରୁଛେ। ତାରିଖ ହେଉଛେ 5 ଫେବୃଆରୀ, ଆଉ ଏହାଦେ ବାଜିଛି 11:15। କାଲି ସକାଳୁ ଅଛି ଆମର ଆନିଭର୍ସରି, ମାନେ 6th ଆମର ଆନିଭର୍ସରି ଅଛି। ତ ହଜବେଣ୍ଡ ଆଜି ଆସବାର ବହୁତ ଲେଟ୍ ହେଇଗଲା, ଆରାଉଣ୍ଡ 9:30-9:45 ହେଇଗଲା। ଆଉ ତ ମୁଇଁ ତାଙ୍କର ଲାଗି କିଛିଟା ସରପ୍ରାଇଜ୍ ପ୍ଲାନ୍ କରିଛେ। ଆକ୍ଚୁଆଲି କାଣା ଥିଲା କା, ମୋର ସ୍କୁଟିଟା 4-5 ଦିନ ହେଲା ଷ୍ଟାର୍ଟ ନାଇଁ ହେଉଥାଇ। ପେଟ୍ରୋଲ ଫୁଲ୍ ଥିଲା ବଟ୍ ବ୍ୟାଟେରୀ ଡାଉନ୍ ଥିଲା, ସେଥିଲାଗି ଷ୍ଟାର୍ଟ ନାଇଁ ହେଉଥାଇ। ଗୋଟେ ଜିତ୍, ଆଜି ହେଉଛେ ବୁଧବାର, ତ ବୁଧବାର ବଜାର ଆମର ବସିଥିଲା। ଗାଡ଼ି କାଢ଼ବାରଟା ଗ୍ୟାରେଜରୁ ଇମ୍ପସିବୁଲ୍ ହେ, ପୁରା ଭିଡ଼ ହେଇଯାଇଥିତେ, ନା ଡେବରି ନେଇ ପାରିଥିତି ନା ବୁଝିନି। ତ ମୁଇଁ ପୁରା ବିଲିଭ ନାଇଁ କରବେ, 45 ମିନିଟ୍ କିକ୍ ମାରି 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 ଗୋଡ଼ ତଲେ ପୁରା ଘା ହେଇଯାଇଛେ। ଗାଡ଼ିକେ ଷ୍ଟାର୍ଟ କଲି, ମୋର ଶାଶୁ କହିଲେ କାଣା ଏତେ ଅର୍ଜେଣ୍ଟ ଅଛି, ମୁଁ କହିଲି ଏନ୍ତା ଏନ୍ତା କଥା, ଟିକେ ଜିମା ଚାଲ ସେଟା ନେଇକି ଆସମା। ଆଉ କାଣା ନେଇକିରି ଆସିଛେ, ବେଶୀ କିଛି ଏନ୍ତା ଗିଫ୍ଟ ନାଇଁ ଆନି, ଜଷ୍ଟ ଆନିଛେ କିଛିଟା, ସେଟା ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରମି ଆଉ 45 ମିନିଟ୍ ପରେ। ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରବି, ନୂଆ ଟାଇପ୍ର ବ୍ଲଗ୍ ହେଉଛେ, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ଏଇଟା ବି ଜାଣିଥାଉନ୍ କି ମୋର ହଜବେଣ୍ଡ ମଲେ କିଛି ନିଆନ୍ଥିବି, ମୋତେ ଲାଗୁଛି। ତ ଚାଲ କଣ୍ଟିନ୍ୟୁ କର୍ମା, 45 ମିନିଟ୍ ବାଦ ମୁଇଁ ଆପଣଙ୍କୁ ଫେର୍ ଦେଖଉଛେ, ଓକେ। ତ ସରପ୍ରାଇଜ୍ଟା ଦେଖମା, ଦେଖୁନ୍ ଏଇଟା ଆନିଥିଲି। ତାପରେ ଯିବୁ, ସିଏ ବି ନାଇଁ ଦେଖେ, ଲାଜେ ହେଉଛି ଆପଣଙ୍କୁ, ତାର ବି ବୋଧେ କ୍ୟାମେରାର ଇଏ ଅଛେ ଟିକେ। ତ କେକ୍ଟା କେନ୍ତା ଲାଗ୍ଲା ସିଓର ବତ। ଆଉ ଏଇଟା ବହୁତ କଷ୍ଟ କରିକିରି ଗାଡ଼ି କିକ୍ ମାରିକିନା ମୁଇଁ ଯାଇଥିଲି ଆଣବାର୍ ଲାଗି, ଆଣିଥିଲି ଆଉ ଏଇଟା ଆଣିଥିଲି। ଆଉ ଯେନ୍ତା ଆପଣଙ୍କୁ କହିଥିଲି କି ସେ କିଛି ବି ନାଇଁ ଆଣିଥିବେ, ନାଇଁ ଏକା ଆନି। ଗୁଲାପ ଫୁଲ୍ ଯେନ୍ ଆଣିଲି ସେଥିରେ ବହୁତ ଇଏ ହେଇଗଲା, ଯେନ୍ଟା ଆଣିଲି ଘରକେ ଆଣିକି ଦେଖିଲା ବେଳେ କୁଟକୁଟି ହେଇଗଲା। ତ ଫେର୍ ମୁଇଁ ଗଲି ଜଗନ୍ନାଥ ମନ୍ଦିର ତକ, ଆଉ ଫେର୍ ତାକେ କହିଲି ଏକ୍ସଚେଞ୍ଜ କର, ତ ସେ ସାଙ୍ଗେ ସାଙ୍ଗେ କରିଦେଲା। ବହୁତ ଭଲ ଲୋକଟେ ଥିଲା, ଆଉ ଇନ ଜେନେରାଲି ବହୁତ ଭଲ ଲୋକମାନେ ଏକା ଥିସନ୍। ତ ଚାଲୁନ୍ ଆମର କେକ୍ କଟିଂଟା ଦେଖମା, ଆଉ ଯେ ହୋପ୍ ଆପଣମାନେ ଏନ୍ଜୟ କରବେ। ଇ ବ୍ଲଗ୍ଟା ମୁଇଁ ଏହାଦେ ଏକା ରାତିରେ ଏଡ଼ିଟ୍ କରିକିରି ଦେଇଦେମି, ଆଉ କାଲି ଦିନ ସାରା ଗୋଟେ ସରପ୍ରାଇଜ୍ ଅଛେ, ଆଉ ଗୋଟେ ବହୁତ ବଡ଼ଟା ଯେନ୍ଟା ମୁଇଁ ଆପଣଙ୍କୁ ବହୁତ ଦିନ କହୁଛେ। ଆମର ଘରେ ଫଙ୍କସନ୍ ଅଛେ, କାଣା ଅଛେ କେନ୍ତା ଅଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଡିଟେଲ୍ରେ ସେୟାର କରମି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ୍ବେ, ଆଉ ନୂଆ ଆସିଛନ୍ ମୋର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। 2-4-5 ଟିକେ ବଢ଼େଇ ଦଉନ୍, ଆଜି ମୋର ଆନିଭର୍ସରୀ ଗିଫ୍ଟ ଭାବମି ନୂଆ ସବସ୍କ୍ରାଇବର ଆସିଲେ। ତ ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ ମୋର ଚ୍ୟାନେଲ୍କେ, ସେୟାର କରିଦେବେ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଯେନ୍ଥିରେ ବି ଆପଣଙ୍କୁ ଠିକ୍ ଲାଗ୍ବା। ତ ଷ୍ଟେ ଟ୍ୟୁନ୍, ଆଉ ଚାଲୁନ୍ କେକ୍ କଟିଂ କର୍ମା। ଇଟା ବାବୁ କେକ୍ଟା ଖୁଲୁଛନ୍, ଆଉ ଦେଖିପାରୁଥିବେ କେକ୍ଟା ବଡ଼ା ସୁନ୍ଦର ଦିଶୁଛେ। ମୁଇଁ ଇଟା କୋଲ୍ଡ ଡ୍ରିଙ୍କ୍ସ ଲାଗି ଗ୍ଲାସ୍ ମାନେ ଆଣିଲି ନ, କେକ୍ କାଟି ସାରିଲେ କୋଲ୍ଡ ଡ୍ରିଙ୍କ୍ସ ଟିକେ ଟିକେ ପିଇମୁ, ସେଥିଲାଗି କେକ୍ର ସାଇଡ଼୍ରେ ପହିଲାରୁ ମୁଇଁ ସେଟା ଟିକେ ସଜେଇ ସୁଜା ଦେଇଛେଁ। କେଶୁ ପୁରା ଶୋଇ ପଡ଼ିଥିଲା ନ, ଆଉ ତାକେ ମୁଇଁ ଉଠାବାର୍ ଲାଗି କହିଲି, କାରଣ ତାର ବିନା ବିଲକୁଲ ବି ଭଲ ନାଇଁ ଲାଗେ କିଛି। ତ ଏଇଟା ଦେଖୁନ୍ ଲାଇଟିଂ ବି ମସ୍ତ ହେଇଗଲା ନ, ସାମ୍ନାରେ ବି ଲାଇଟ୍ଟେ ଚାଲିଗଲା। ଆଉ ଏବେ ଆମେ କେକ୍ କାଟୁଛୁ, ଏବେ ମୁଇଁ ମୋର କୋଲ୍ଡ ଡ୍ରିଙ୍କ୍ସ ଗ୍ଲାସ୍ଟା ଏଇଟା ଉଠାଲି ନ, ଆଉ ବାବୁକେ କହୁଛେ ଚାଲ ଟିକେ ଚେସ୍ କରିଦେମା ବୋଲିକିରି। ତ ସେଆଡ଼ୁ ବାପା ବି ଶୁଣିପାରିଲେ, ଆଉ ସେ ବି ଆମକୁ ଜଏନ୍ କଲେ ଚେସ୍ କରବାର୍ ଲାଗି। ଆପଣ ଆଉ କିଛି ନାଇଁ ଭାବ, ଏଇଟା କୋଲ୍ଡ ଡ୍ରିଙ୍କ୍ସ ହେ,
ଆମର କିଛି ବି ଓକେଜନରେ ବିନା କୋଲ୍ଡ ଡ୍ରିଙ୍କସରେ ମଜା ନାଇଁ ଲାଗେ। କୋଲ୍ଡ ଡ୍ରିଙ୍କସ ହିଁ ଲାଇଫର ଛୋଟ ଛୋଟ ଜିନିଷ ଯେନ୍ଟାକି ବହୁତ ମଜସି, ଆଉ ସାନ ସାନ ମୋମେଣ୍ଟ ଯେନ୍ଟାକି ଏନ୍ଜୟ କରିବାର ଲାଗି ବହୁତ ଭଲ ଲାଗ୍ସି। ଆଉ ଫ୍ୟାମିଲି ବିନା ଏଇଟା ବିଲକୁଲ ବି ଅଧୁରା। ମୁଇଁ ମିସ୍ କରୁଛେ ମୋର ଘରର ଲୋକ। ଆଜି ତ ବହୁତ ଦୂରେ ଥାଇକିନା ସବୁ ଜିନିଷ ସେଲିବ୍ରେଟ କରୁଛେ, ବାକି ଦିନ ମାନଙ୍କୁ ରାତିରେ ଇନ ସେଲିବ୍ରେଟ କଲେ ସକାଳୁ ହଉନ୍ ସାର୍ ଆମେ ପଲଉଥିଲୁ ଆମର ଘରକେ ମା ଘରକେ, ବାକି ଇନ ହେ ଜିନିଷ ହେଇ ନାଇଁ ପାର୍ବାର। ବଟ୍ ସରପ୍ରାଇଜର ଗୋଟେ ପାର୍ଟ ଖୁସିର କଥା ଏଇଟା କି କାଲି ସକାଳୁ ସକାଳୁ ମୋର ବାପା ଆଉ ଭଉଣୀ ଆସୁଛନ୍, ଆଉ ଆମେ ନେଇଯାଉଛୁ ତାଙ୍କୁ ଝାରସୁଗୁଡ଼ା। କାଲି ଆନିଭର୍ସରୀ ପ୍ଲସ୍ ତାଙ୍କର ଶାଶୁଘର ଲୋକ ଆସୁଛନ୍, ସେଥିଲାଗି ବୋଲି ବାବୁ ବି କାଲି ଛୁଟି ନେଇଛନ୍। ଆଉ ଯେହେତୁ ଛୁଟି ନେଇଛନ୍, ପେଣ୍ଡିଂ କାମ ସାରବାର୍ ଲାଗି ଏକା ତାଙ୍କୁ ଆଜି ବହୁତ ଲେଟ୍ ହେଇଗଲା। ତ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଆମର ଭଲ ଲାଗିଥିବା। ଆଉ ଏବେ ଯେନ୍ ଦେଖୁଛନ୍ ଏଇଟା କେକ୍ କଟିଂ ପର ଖଟି ଚାଲିଛେ, ବହୁତଟେ କଥା ଡିସ୍କସନ୍ ଚାଲିଛେ। ଆଉ ମୁଇଁ ଏଇଟା ଏକ୍ସଟ୍ରା କେକ୍ ଯେନ୍ଟାକି ବହୁତ ୟମି ଅଛେ ସେଟା ଖାଉଛେ। କାଲି ଫେର୍ ସକାଲ ସକାଲ ଭେଟ୍ ପଡ଼୍ମା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜିନିଷ୍କେ ନେଇକିନା। ଆଉ କାଲି ସିଓର ବାବୁ ମୋତେ କାଣା ଗୋଟେ ଗିଫ୍ଟ ଦେବେ ଏଇଟା ମୁଁ ବହୁତ ଭଲସେ ଜାଣିଛେ। ସେ ସରପ୍ରାଇଜ ସିନା ନାଇଁ ଦିଅନ୍, ବଟ୍ ସବୁଥର କିଛି ନା କିଛି ମୋତେ ଗିଫ୍ଟ ଆସ୍ତକ ଦେଇ ଆସିଛନ୍। ଆଉ ଚାଲୁନ୍ ଆମକୁ ମାଙ୍କୁ ଆଶୀର୍ବାଦ କରିବେ।